मैंने आज हूँ आम गुरुवार उजापाड़ी ये मो भाई आउरी कौन कौन मार्केट जावाक बसी ये मो मम्मी कौन पिठा ताड़ुंट आठ मो भाउज रोषे लगी पड़ी केते सारा कौन कौन कर सारे सका उठिकी कौन कौन बन सारे मत ए छुईवा सब मना मुझे रेस्ट्रिक्शन जोन रे अच्छी एबे सब चली आउ प्रोसेसिंग है आउ देखेबी आड़ी मो बनाऊँ चंद्रकांति पिठा भाउज जो छाणुंट ये बनाऊँ से छाणुंट ये बनाऊँ से छाणुंट ये बनाऊँ से छाणुंट एमन तो चली आमर प्रोसेसिंग ऑलमोस्ट डन हे आसला खाली पिठा छणा बाकी अच्छी तापरे माप पसा हम तापरे डन डन आउ किए कामर बिजी जे किए देखु भी ना मुँह भी चाहूना हेडी आके टे मुहटा अनेले तम मुहटा बोल देखो ना हेडी देखु ही ना है कौन कर राई कौन जन्नी फड़कोबी काकुड़ी सॉरी काकुड़ी नहीं कौन कहते काकड़ काकुड़ी कहूँ शिंब तोरडा देखी राई करवा आपको जन्नी चाचे आईरा चाची हाँ ना ना चलिए आगे पछपट चाची पशि जा तो डेने ना सब जगह बेसी लंका aku kan cuncung kan tadi lomba rai Can go. Mau pada jibi, ya lagi. Bikin sebagaimana baju juga. Oh, cantik. जाके जोड़ दी उठी मकई उठी गलानी ग्राइंडर रे ग्राइंडर करे हां हां ग्राइंडिंग सल्ला पर पहले अटा कटली आउ जहा हेले आउ एपटे गाड़ी चली उड़ा किसी सब नहीं उल्टा वाली बहुत बढ़िया से बंद है ना मुंड खराब không chỉ là pada udah kau pada udah kau contoh kau kau harus sudah sih jauh itu boleh ngomong ini percepat nah deh nada hoda nada मम्मी रो चलची सजा सजी महापुर मम्मी गाधी देलानी कौन कौन पकई गाधील पंचामृत रे कौन कौन पड़थिला एते प्रकार पड़ी गधा हैला महाप्रभु गधा हैला महाप्रभु बसा हैला
ଇଏ କ'ଣ କଲେଣି ଚାଉଳ ଆଚ୍ଛା ମାଣରେ ଚାଉଳ ପୁରେଇବ ଏବେ ଆଚ୍ଛା ଚାଉଳର ଘର ବନେଇବ ଇଏ ବାପା ମାଣ ଯାହା କେଡ଼େ ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି ରେ ଭାଇ ଆଚ୍ଛା ଏମିତି ପୁରା ହେଇକି ରଖାହବ ବିରି କମାଇ ରଖାହଉଛି ଆଚ୍ଛା ନୂଆ ଚାଉଳ ନୂଆ ବିରି ଏମିତି ଥାକ ମାରି ରଖା 5ଟା କି ମମି ଆଚ୍ଛା ଧାନ ବେଣୀ କ'ଣ ତଳେ ପଶି ଯାଇଛି ଖଟୁଳିର ତଳେ ପଶି ଯାଇଛି ଧାନ ବେଣୀ ଆଚ୍ଛା ଧାନ ଉପରେ ବସିଛନ୍ତି ମହାପ୍ରଭୁ ଘର କରିବ ଚାଉଳରେ ଚାଉଳର ଘର ଭିତରେ ଧାନ ଉପରେ ବସିବେ ମା ଲକ୍ଷ୍ମୀ ମାଙ୍କ ଘର ତାଙ୍କର ଆସ୍ଥାନ ଧାନ ଉପରେ ଚାଉଳ ଘର ଭିତରେ ବଢ଼ା ହେଉଛି ବାଳ ଭୋଗ ଆଉ ଦହିଗୁଡ଼ ବାଳ ଭୋଗ ପାଇଁ ଏବେ ଭୋଗ ହବ ତାପରେ ଅନ୍ନ ଭୋଗ ହବ ଏବେ ବାଳ ଭୋଗ ଏଇଟା ହେଉଛି ଭାତ ଫାଷ୍ଟ ବଢ଼ା ହେଇଗଲା ଭାତ ତାପରେ ଏବେ ଗୋଟେ ଗୋଟେ ଡିସ୍ ବଢ଼ା ହବ ମୁଁ ଗୋଟେ ଗୋଟେ ଦେଖେଇବି ତାପରେ ଏବେ ବଢ଼ା ହେଲା ଡାଲି ଏଇଟା ହେଉଛି ଘାଣ୍ଟ ତରକାରୀ ଘିଅକୁ ସବୁ ଯାକ ସେ ଟେଳା ହେଇଯାଉଛି ଘାଣ୍ଟ ତରକାରୀ ଏଇଟା ଇଏ ହେଉଛି ଆମ୍ବିଳ ମାନେ ଖଟା ମିଠା ଆମ୍ବିଳ ହେଲା ଆମର ଫୁଲକୋବି ଭଜା ଆଉ ଗୁଆଁର ଭଜା ଫୁଲକୋବି ଝୁଡୁଙ୍ଗ ଭଜା ଆଚ୍ଛା ଓକେ ଫୁଲକୋବି ଝୁଡୁଙ୍ଗ କରେଇ ଭଜା ତାପରେ ଇଏ ହେଲା ଆମର ଗୁଆଁର ପିଠଉ ଭଜା ଦେଇକି ଗୁଆଁର ଭଜା ତାପରେ ଏଇଟା ହେଉଛି ଆମର ଶାଗ ଭଜା ଆଉ ଇଏ ହେଉଛି ଆମର ରାଇ ବା ବେସର ଇଏ ହେଉଛି ଆମର ବେସର ଆଉ ଇଏ ହେଉଛି ଆମର କ୍ଷୀରି ଅଟକାଳି କୁହନ୍ତି ଇଏ ହେଉଛି ଅଟକାଳି ବେଲାରେ ଅଟକିକି ଲାଗିଯାଇଛି ସିଏ ବାହାରୁନି ହେଲେ ଇଏ ହେଉଛି ଅଟକାଳି ଆଉ ଇଏ ହେଉଛି ଆମର ଖେଚୁଡ଼ି ଧଳା ଖେଚୁଡ଼ି ହେଇଯାଇଛି ଆମର ଦହି ତା ଉପରେ ଟିକେ ପଡ଼ିଲା ଆମର ଦହି ବଢ଼ା ହେଇଗଲାଣି ଆଡ଼େ ବାଳ ଭୋଗ ସରିଲାଣି ମୋ ଭାଇ ସେଇଠି ବସିକି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି ସେଇଠି ପିଠା ଥାଳି ଧରିକି ଭାଉଜ ଏଣ୍ଟ୍ରି କଲେଣି ଆଚ୍ଛା ନବାନ୍ନ ଦିଆହେବ ନୂଆ ଅନ୍ନ ଆଉ ପିଠା ଦୁଇଟା ଯାକ ମିଶେଇକି ଏବେ ପୂଜା କରାହେବ କହୁଛ ମୁଁ ତ କନ୍ୟା ଏଇଟା ବଢ଼ା ହେଉଛି ଆମର ନବାନ୍ନ କାରଣ ଆମର ପୂଜା ସହିତ ନୂଆ ବି ଖିଆ ହେଉଛି ସେଥିପାଇଁ ନବାନ୍ନ ନୂଆ ଅନ୍ନ ଆଉ ନୂଆ କ୍ଷୀରି ମମି ଏବେ ଭୁଲି ଯାଇଥାନ୍ତା ଦେଖିଲ ମୁଁ ମନେ ପକେଇଲି ନବାନ୍ନ ଉପରେ ଟିକେ ଦହି ପଡ଼ିଲା ନୂଆ କ୍ଷୀରି ବି ବଢ଼ା ହେଲାଣି ସେଠି ବଢ଼ା ହେଇଛି ନୂଆ କ୍ଷୀରି ଏଇଟା ଆମର ବଢ଼ା ହେଉଛି ନୂଆ କ୍ଷୀରି କରୁଛ କର ଏବେ ପିଠା ପାଇଁ ଅଲଗା ଥାଳି ହେଇଛି ପିଠା ବଢ଼ା ହେଉଛି ଏ ନାଁଟା କ'ଣ କହୁନ ଆର ଗୁଲୁ ବରା କାକେରା ଇଏ କାକେରାଟା ଟୁବୁକ ହେଇଯାଇଛି କି ଫ୍ଲାଟ୍ କାକେରାଟି ପକଉନ ଡବଲ ପକେଇଦେଲ କି
ଏ ଭଗବାନ ମରିଗଲା ଯିଏ ଖାଇବ ଗୋଟେ ଥରକେ ତାହେଲେ ଦବନି ଆଉ ଯିଏ ଖାଇବ ମହାପ୍ରଭୁ ଖାଇବ। ମାନେ ଭଗବାନ ହଁ ନାଇଁ ନାଇଁ ହଁ ଭଗବାନ ଖାଇବେ। ଚକୁଳି ଚକୁଳି ଚିତଉ ଚକୁଳି ଅଲଗା ଚିତଉ ଅଲଗା। ତାପରେ ପୁଳି ପୁଳି ନଳି ପୁଳି ଏଇଟା ହଉଛି ପୁଳି। ହେଲା ହୁଁ ସେଇଟାରେ ପକେଇବାକୁ ପଡ଼ିବ। ଚନ୍ଦ୍ରକାନ୍ତି କାଇଁ ଫାଳେ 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 ଏ ସାଇଡରେ ମମି ଚନ୍ଦ୍ରକାନ୍ତି ଅଛି ନିଅ ନଉଛି ବା। କାଳେ ଭୁଲିଯିବ ବୋଲି। ଚନ୍ଦ୍ରକାନ୍ତି ଏଇଟା ହେଇଗଲା ଚନ୍ଦ୍ରକାନ୍ତି କି କାହାଣୀ ମଣ୍ଡା ଆଇଲା ମଣ୍ଡା ରେ ଭାଇ ମଣ୍ଡା ନିଜେ ଏଥର ଏଇଟା ଆଇବି ସବୁ ଯାକ ତାଇଁରେ ହେଲେ ତାଇରେ ପକା ଟିକେ ଟିକେ ପକେଇ ଗୋଟେ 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 ପକେଇ ଦିଅ ସେ ଯୋଉ ହଁ ଇଷ୍ଟ ଦେବୀଙ୍କର ସବୁରୁ ଗୋଟେ ଗୋଟେ ତ ହୁଁ ସବୁରୁ ଟିକେ ଟିକେ ବା ଫାଳେ ମାନେ ଫାଳେ ପକା ଫାଳେ ଫାଳେ ରହିବନି ମାନେ ଟିକେ ନାକୁ ପିଞ୍ଚ ପିଞ୍ଚଟେ ଲେଖେ ଫାଳେ ଫାଳେ ପକା। ହଉ ପକେଇଲେଣି ତ ସେଇଟା ତ ଟୁଇଁଟା ଆଉ କଣ ପକେଇବେ ଏ ରହିବନି ତ। କାକରା ବେଲେ ଫାଳେ ପକେଇଦବ ଚକୁଳି ଚିତଉ ସେ ଯାହା ବଡ ବଡ ପିଠା ସବୁ ଫାଳେ ଫାଳେ ପକେଇ ଦିଅ। ଆଉ ଏ ଜାଗା ହଉଛି ଆମର କଣ ମଣ୍ଡା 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 ବାହାର କର ଜଲ୍ଦି ଏ ହଉଛି ମଣ୍ଡା। ଏବେ ନବାନ୍ନ ଆଉ ପୂଜାର ପିଠା ହବ ବାଳଭୋଗ ପରେ ଏଇ ଦୁଇଟା ଏବେ ପୂଜା ହବ। ଏଇ ଦୁଇଟା ପୂଜା ସରିଲା ପରେ ଆମର ହବ ଅନ୍ନଭୋଗ ହବ ଅନ୍ନଭୋଗ ପିଠା ଭୋଗ ନବାନ୍ନ ଭୋଗ ବାଳଭୋଗ ସବୁ ହେଇଗଲା। ଏବେ ଅନ୍ନଭୋଗ ପାଇଁ ରେଡ଼ି କରାହେଉଛି। ଭାଇ ଭଉଣୀ ଖାଇବାକୁ ବସି ପଡ଼ିଲୁ। ହେଇଲାଣି ଆରମ୍ଭ ହେଇନି ତ ମାନେ କ'ଣ ଆମେ ବସିଲେ ଖାଇବାକୁ ମତେ ତ ମିଳିଲା। କ'ଣ ଦେବି ଲଙ୍କା ଲଙ୍କା ଦେଖ ଏତେ ସବୁ ପିଠାପଣା ଥାଇକି ଲଙ୍କା ମାଗୁଛନ୍ତି ଖାଇବାକୁ। ଟିକେ ଖଟା ହେଲେ ଖଟାଟା ନା ରାଗ ହେଲାନି ଦିଦି ଟିକେ ଦେଖ ଆହୁରି ରାଗ ଏଇଟା କ'ଣ ନା କହିଲେ ଏଇଟା ହଉଛି ଦହି ମନ୍ଥିଛନ୍ତି। ଏଠି ଦହି ଶୁଖିଲା ଲଙ୍କା ଏଇଟା ମନ୍ଥି ଦେଇଛନ୍ତି। ଆପଣଙ୍କୁ କ୍ଷୀରି ଭଳିଆ ଦେଖାଯାଉଛି କି ନାହିଁ ନିଆଁ ଦହି ମନ୍ଥି ଦେଇଛନ୍ତି। ଦହି ମୂଳା ଏ ମାଝ କହୁଛି ଶାଶୁ ବୋହୂକୁ ମାନେ ସବୁ ଥାଇକି ଟିକେ ଲୁଣ ମରିଚ କରିବେ। ଏଥିରେ ତାଙ୍କେ ହେଲେ ଟିକେ ମୂଳା କଞ୍ଚା ଲଙ୍କା ତାଙ୍କୁ ଯେ ଦହି ଟିକେ ମନ୍ଥି ଦେଇଛନ୍ତି।